ହାଏ ଫ୍ରେଣ୍ଡସ୍, ମୁଁ ସୁଚିତ୍ରା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ମୋର ଏଇ ଭିଡ଼ିଓକୁ ପସନ୍ଦ କରିବେ। ଭିଡ଼ିଓଟି ହେଲା ଇଚ୍ଛା ଯାହା ମନୁଷ୍ୟକୁ ସଫଳତା ରାସ୍ତାରେ ନେଇଯାଇଥାଏ ଆଉ ତାକୁ ପ୍ରତିଦିନ ପରିଶ୍ରମ କରିବାକୁ ବାଧ୍ୟ କରିଦେଇଥାଏ, ଯେଉଁ ପରିଶ୍ରମ ଦ୍ୱାରା ସେ ତାର ଆବଶ୍ୟକତା ଆଉ ମନରେ ଆସୁଥିବା ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କଥାରେ ଅଛି ଇଚ୍ଛା ମନୁଷ୍ୟକୁ ବଞ୍ଚିବାକୁ ଦିଏ ନାହିଁ ଆଉ ମନୁଷ୍ୟ ଇଚ୍ଛାକୁ କେବେ ମରିବାକୁ ଦିଏ ନାହିଁ। ଗୋଟେ କାହାଣୀ କହିବି ଫ୍ରେଣ୍ଡସ୍, I Hope କି ଆପଣମାନେ ମୋ ଇଣ୍ଟେନସନ୍କୁ ବୁଝିବେ ଯାହା ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ରାମୁ ନାମରେ ଜଣେ ବ୍ୟକ୍ତି ଗୋଟେ ବ୍ୟବସାୟ ଘରେ ଚାକର ଥିଲେ, ବହୁତ ବିଶ୍ୱସ୍ତ ଆଉ ବ୍ୟବସାୟର ବହୁତ ପ୍ରିୟ ମଧ୍ୟ। ଗୋଟେ ଦିନ ରାମୁ କାମକୁ ଡେରିରେ ଆସିଲା ଆଉ ବ୍ୟବସାୟୀ ତାକୁ କାରଣ ପଚାରିଲେ। ସେ କହିଲା, ବାବୁ, ମୋ ପାଖରେ 2 ହଳ ହିଁ କପଡ଼ା ଅଛି, ଗୋଟେ ପିନ୍ଧିଲେ ଗୋଟେ ଧୋଇଥାଏ, ଆଉ ଆଜି ଏଠାକୁ ଆସିଲା ବେଳେ ମୋ ଗୋଡ଼ ଖସିଗଲା, ଯାହାଦ୍ୱାରା ମୋର ସମସ୍ତ କପଡ଼ା ନଷ୍ଟ ହୋଇଗଲା। ଆଉ ଗୋଟେ ହଳ କପଡ଼ା ଶୁଖି ନଥିଲା, ଯେତେବେଳେ ସେ କପଡ଼ା ଶୁଖିଗଲା ମୁଁ ସେତେବେଳେ ତାକୁ ପିନ୍ଧି କାମକୁ ଆସିଗଲି। କିନ୍ତୁ ବ୍ୟବସାୟୀ ଜଣକ କହିଲେ, 2 ହଳ କପଡ଼ାରେ କ'ଣ ହେବ, ଆଉ ତାଠାରୁ ଅଧିକ କପଡ଼ା ରଖ। ରାମୁ କହିଲା, ଏତେ କପଡ଼ା କିଣି ମୁଁ କ'ଣ କରିବି ବାବୁ, ଏଗୁଡ଼ାକ ତ ମୋ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବେ। କିନ୍ତୁ ବ୍ୟବସାୟୀ ଜଣକ ରାମୁର ଅନୁଚ୍ଛା ସତ୍ତ୍ୱେ ବି ତାକୁ ଆଉ 2 ହଳ କପଡ଼ା କିଣି ଦେଇଦେଲେ। ଏବେ ହୋଇଗଲା 4 ହଳ କପଡ଼ା। ଏବେ ସମସ୍ୟା ଏହା କି ରାମୁ ଏହାକୁ ରଖିବ କେଉଁଠି? ରାମୁ ବ୍ୟବସାୟୀ ଜଣଙ୍କୁ କହିଲା। ବ୍ୟବସାୟୀ ଜଣକ ତାକୁ ଗୋଟେ ସିନ୍ଦୁକ କିଣିଦେଲେ। ଏବେ ରାମୁକୁ ଏହା ଡର କି ସିନ୍ଦୁକରୁ କେହି କପଡ଼ା ଚୋରାଇ ନେବେନି ତ, ସେଥିପାଇଁ ବ୍ୟବସାୟୀ ତାକୁ ତାଲା ମଧ୍ୟ କିଣାଇ ଦେଲେ। ହୁଏତ ସିନ୍ଦୁକରେ ତାଲା ଲାଗିଗଲା, କିନ୍ତୁ ରାମୁର ଏହା ଚିନ୍ତା ଯେ ଛୋଟ ସିନ୍ଦୁକ ତ କେହି ବି ଉଠେଇ ନେଇଯିବ। ଏବେ ବ୍ୟବସାୟୀ ଜଣକ ରାମୁର କଥା ଶୁଣି ତାର ଝୁପଡ଼ି ସହିତ ଗୋଟେ କୋଠରୀ ତିଆରି କରିଦେଲେ। କୋଠରୀରେ ତ କେବଳ ଗୋଟେ ସିନ୍ଦୁକ ହିଁ ଥିଲା, କିନ୍ତୁ ରହିବା ପାଇଁ କୌଣସି ସାମଗ୍ରୀ ନଥିଲା। ରାମୁର ରହିବା ପାଇଁ ସମସ୍ତ ସାମଗ୍ରୀ ଆବଶ୍ୟକ ହେଲା। ଏ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ରାମୁ ମନରେ ତ ନୂଆ ନୂଆ ବିଚାର ଆସୁଥିଲା। ସେ ତ ଆଶ୍ଚର୍ଯ୍ୟ ହୋଇପଡ଼ୁଥିଲା କି ଏବେ ତାର ଆବଶ୍ୟକତା ଇଚ୍ଛାରେ ପରିଣତ ହୋଇଗଲା। ଆଉ ଇଚ୍ଛାର ଆରମ୍ଭ ତ ଅଛି, କିନ୍ତୁ ଶେଷ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ଏମିତି ଲୋଭରେ କିମ୍ବା ନିଜ ଇଚ୍ଛାକୁ ପୂରଣ କରିବାକୁ ଯାଇ ଆବଶ୍ୟକତା ଠାରୁ ଅଧିକ ଜିନିଷ ଇଚ୍ଛା କରନ୍ତୁ ନାହିଁ। ପ୍ରଥମେ ଯାହା ଅଛି ଆଗ ତାକୁ ସମ୍ଭାଳି ରଖନ୍ତୁ। ଦୋସ୍ତ, ଅଜବ ପ୍ରକାରର ରେସ୍ ଏହା ଜୀବନର। ଯଦି ଜିତିଯାଅ ତାହେଲେ ନିଜର ଲୋକଙ୍କୁ ପଛରେ ଛାଡ଼ିଯିବ, ଆଉ ଯଦି ହାରିଯିବ ତାହେଲେ ନିଜର ଆପଣାର ଲୋକମାନେ ଆପଣଙ୍କୁ ପଛରେ ଛାଡ଼ିଦେବେ। ଫ୍ରେଣ୍ଡସ୍, ମହାନ ହେବାର ଇଚ୍ଛା ତ ସବୁ ବ୍ୟକ୍ତିମାନଙ୍କର ଥାଏ, କିନ୍ତୁ ପ୍ରଥମେ ଭଲ ମନୁଷ୍ୟ ହେବା ଲୋକମାନେ ଭୁଲି ଯାଆନ୍ତି। ଦୂରରୁ ଆସୁଥିବା ସ୍ୱର ବି ଅନ୍ଧାରରେ ଆଲୋକ ଭଳି କାମ କରେ। ସେଥିପାଇଁ ଇଚ୍ଛାକୁ ବଞ୍ଚାଇ ରଖନ୍ତୁ। ଦେଖିବେ ଫ୍ରେଣ୍ଡସ୍, କିଛି ନା କିଛି ରାସ୍ତା ତ ନିଶ୍ଚୟ ମିଳିଯିବ। ଜୀବନରେ କିଛି ପାଇବାର କମ୍ପ୍ଲେନ୍ ସବୁବେଳେ ରହିବା ଦରକାର। ଜୀବନର ସବୁଠାରୁ ବଡ଼ ରହସ୍ୟ କ'ଣ ଜାଣନ୍ତି? କି ଆମେ ଜାଣିଛେ ଯେ ଆମେ କାହା ପାଇଁ ବଞ୍ଚିଛେ, କିନ୍ତୁ ଏହା କେବେ ଜାଣିପାରନ୍ତି ନାହିଁ କି ଆମ ପାଇଁ ବି କେହି ବଞ୍ଚିଥାନ୍ତି। କେତେ ବି ଆପଣ ଜ୍ଞାନୀଙ୍କ ସହିତ ବସନ୍ତୁ ନା କାହିଁକି, କିନ୍ତୁ ଉତ୍ତର ମୂର୍ଖ ହେଲା ପରେ ହିଁ ମିଳିଥାଏ। ନିଜ ପାଇଁ କାହାକୁ ପସନ୍ଦ କରିବା କିଛି ବଡ଼ କଥା ନୁହେଁ ଫ୍ରେଣ୍ଡସ୍, କିନ୍ତୁ କାହାର ପସନ୍ଦ ହେବା ସବୁଠାରୁ ବଡ଼ କଥା। ନିଜ ବ୍ୟକ୍ତିତ୍ୱକୁ ବାସ୍ନା ଭଳି ବନାଅ କି ଯିଏ ବି ଆପଣଙ୍କର ପାଖରେ ବସିବ ସେ ବାସ୍ନାରେ ମହକି ଉଠିବ। ଲୋକମାନେ କହନ୍ତି କି ଗୋଟେ ସାମାନ୍ୟ କଥାରୁ ସମ୍ପର୍କ ଭାଙ୍ଗିଗଲା, କିନ୍ତୁ ସେ ସାମାନ୍ୟ କଥା ଭିତରେ ଗୋଟେ ବହୁତ ବଡ଼ କଥା ଲୁଚି ରହିଥାଏ, ଆଉ ସେଇ ସାମାନ୍ୟ କଥା ସହିବାର ଶେଷ ସୀମା ହୋଇଥାଏ। ସାରା ସଂସାର ତାଙ୍କର ହୋଇଥାଏ ଯେଉଁମାନେ ହସିବା ଜାଣିଛନ୍ତି। କିରଣ ବି ତାଙ୍କର ହୋଇଥାଏ ଯେ କ୍ଷମା ଦେବା ଜାଣିଛନ୍ତି। ସବୁ ଜାଗା ଅଛି, ମନ୍ଦିର, ମସଜିଦ୍ ଆଉ ଗୁରୁଦ୍ୱାର, କିନ୍ତୁ ପ୍ରଭୁ ତ ସେଇମାନଙ୍କର ହୋଇଥାନ୍ତି ଯେଉଁମାନେ ମୁଣ୍ଡ ନୁଆଁଇବା ଜାଣିଛନ୍ତି। ମୁଣ୍ଡ ନୁଆଁଇବାର ଦୃଶ୍ୟ ବହୁତ ସୁନ୍ଦର ହୋଇଥାଏ, କାହିଁକି ନା ମୁଣ୍ଡ ମାଟିରେ ନୁଆଁ ଯାଇଥାଏ ଆଉ ଇଚ୍ଛା ଆକାଶରେ ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଜୀବନରେ ଇଚ୍ଛା ରଖିବା ନିହାତି ଆବଶ୍ୟକ, ଆଉ ସେ ଇଚ୍ଛାକୁ ପୂରଣ କରିବା ବି ଆବଶ୍ୟକ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ସମସ୍ତେ ତ ସଫଳ ହେବାକୁ ଚାହିଁଥାନ୍ତି ବା ନିଜକୁ ଜଣେ ମହାନ ବ୍ୟକ୍ତି ଭାବରେ ପରିଚିତ କରାଇବାକୁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମହାନ ହେବା ପୂର୍ବରୁ ଥରେ, କେବଳ ଥରେ ମାତ୍ର ଆପଣ ନିଜେ ନିଜକୁ ପଚାରି ଦେଖିଲେ, କ'ଣ ସତରେ ଆପଣ ମହାନ ହେବାକୁ ଯୋଗ୍ୟ? ମହାନ ହେବାର ସମସ୍ତ ଗୁଣ କ'ଣ ଆପଣଙ୍କ ପାଖରେ ଅଛି? ମୋର ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଆପଣ ତ ମହାନ ପଛରେ ହେବେ, ପ୍ରଥମେ ଆଗେ ଭଲ ମଣିଷ ହୋଇ ଦେଖାନ୍ତୁ। ସମସ୍ତଙ୍କୁ ହସିବା ଶିଖାନ୍ତୁ ଏବଂ ଆପଣଙ୍କ ପାଇଁ ବଞ୍ଚୁଥିବା ବାପା ଓ ମାଆଙ୍କୁ ଜୀବନର ସବୁ ସୁଖ ଦିଅନ୍ତୁ, ତାଙ୍କର କେୟାର ନିଅନ୍ତୁ। ତାହେଲେ ଯାଇ ଆପଣ ଭଲ ମଣିଷ ଭାବରେ ପରିଣତ ହେବେ। ହୁଏତ ଏହା କରିବା ଦ୍ୱାରା ଆପଣ ମହାନ ଭାବରେ ମଧ୍ୟ ପରିଚିତ ହୋଇପାରନ୍ତି। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନୂଆ କାହାଣୀ ବା ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋର ଏହି ୱିନିଂ ସୁଚିତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।